ସକାଳ ସକାଳୁ ଦେଖିପାରୁଥିବେ ସାଇନା ପୁରା ରେଡ଼ି, ପୁରା ରେଡ଼ି ଗପାଳ ମୋର ଯାହା ଆମ ପୁରା ଏମିତି ତାଙ୍କ ବାବା ବି ପୁରା ଫୁଲ ରେଡ଼ି, ସେ ପୁରା ବହୁତ ହିରୋ ଦେଖିପାରୁଥିବେ। ଭଲ ଲାଗେ ଦେଖିଥିଲି ତାଙ୍କର ପୂଜା ନାହିଁ, ସେ ଦୁଇ ଜଣ ପୁରା ରେଡ଼ି। ସେ ପୁରା ଟିକେ ପାଖେଇଲୁ ଦେଖିଲି ଜଣ ଏ ସାଇନା ଦେଖ, ସାଇନାର ଅଫିସ ଗଲା, ସାଇନା ଅଫିସ ଗଲା। ହଁ ବାବା ପୁରା ଆଜି ହିଗ ଲଗାଉନି, ସାଇନା ହିଁ ପୁରା ହିରୋ। ଚାକିରିଆ ନୁହଁ, ୟୁଟ୍ୟୁବ ଷ୍ଟାର ଚାକିରିଆ ନୁହଁ। ସାଇନା ପୁରା ଇନ ଚାଟ କରିଦେଲା, ତାକୁ ଡ୍ରେସ ପିନ୍ଧିବାର, ତା ବାବା ମା ବହୁତ ବ୍ୟସ୍ତ ଅଛନ୍ତି। ଦେଖିବା ଏଇ ବଢିଆ ବେଲ୍ଟ ଆଣିଛୁ, ଦେଖିବ ପୁରା ପ୍ୟାଣ୍ଟ ଆଣିଛୁ ପୁରା 09 ପ୍ୟାଣ୍ଟ। ଦେଖିଲେ ଡିଜେ ୟାର ସବୁ ମାନେ ମୋ ସବୁ ଜିନିଷ, ଏପଟେ ଡିରେ ଦୀପ, ଏପଟେ 09 ଚାଟ ବହି ଦୀପ 09 ଗୋଟେ 09। ହଁ ଏଠି ଡି ବି ଲେଖା ହେଇଛି ଦେଖି। ହଁ ଦେଖି ଡିଜେ ଡିଜେ ଦେଖି ଡିଜେ ଦେଖନ୍ତୁ ଏଠି ଡିଜେ, ଏପଟେ 09। ବଢିଆ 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 ଆକ୍ଚୁଆଲି ଏମାନଙ୍କର ମାନେ କଣ ଆଙ୍କର ପୂଜା ନାହିଁ ବୋଧେ, ଏମାନେ ନାହିଁ, ଏମାନେ ପୁରା ରେଡ଼ି ହେଇଗଲାଣି ପୁରା ଟପାଟ। ଆମର ପୁରା ମୋର ଅଛି ମେତାଙ୍କା ଦିନ କଣ ଯୋଉଥିରେ ବଜାର କରିଦେଉନ ମ୍ୟାଡ଼ନ ବାପା କା ଡ୍ରେସ୍ କୋଡ଼ ଭଲ ଲାଗୁଛି, ସାଇନା ନା ସାଇନାଙ୍କ ବାବାର? ଏଠି ଦାଗ ଦେଇଦିଅ, ଦାଗ ଦେଇଦିଅ, ଦାଗ ଦେଇକି ମୁଁ କରିଦେବ ଦୁଇ ଚାରିଟା କ'ଣ କରିଦେବ ହେଇଗଲାଣି ତୁ କ'ଣ ସାଇନା ଆଟି ଗୁଣ୍ଡିକି ହସିଦେଲୁ ସାଇନା, ତା ପାଇଁ ନୂଆ ଡ୍ରେସ୍ ଆସିବ ବୋଲି ସେ କିଛି କହୁନି। ତମେ ତ ନଥିଲେ କିଛି ହବନି, ସେପଟେ ପାଖେଇଲୁ ଟିକେ କାହିଁକିନା ସିପୁକୁ ବାରମ୍ବାର ପାଖେଇବାକୁ କହୁଛି ନା, ତମେ ସେଟା ଡ୍ରେସ୍ କିଣିକି ଦେଖାଯାଉଟା ସାଇଡ୍ କରେ, ବ୍ୟାଗଟା ସାଇଡ୍ କରେ ଦେଖିବା ତୋ ଡ୍ରେସ୍। ଏ ଭାଇ ଆବେ ଶିବୁ ନା ତୋ ଡ୍ରେସ୍ ଟା ପୁରା ଗୋବାଲ ଲାଗୁଛି, ଚା କପିଳ ଆସିବା ପଇସା ଦେ ତେଲ ପକେଇବୁ, ତମେ ତ ଦବ ମାନେ ଦେଖ ଅଶି ବର୍ଷର ବୁଢା ଭଳିଆ ଦେଖାହଉଛି ଶିବୁ ନା, ମାନେ ଏତେ ଟୋକା ଡେଇକି ପିନ୍ଧିଛି ମାନେ ପୁରା ଫର୍ମାଲ ଫର୍ମାଲ ନାଇଁ, ହିରୋ ଲାଗୁଛି ହିରୋ ଲାଗୁଛି। ଆମ ସାଇନା ଠୁ ଭଲ ସୁନ୍ଦର ଦେଖାହଉଛି ଆବେ, ସିଏ କରିଦେଇଛି ନିଜେ ସାଇନା, ନିଜେ ନିଜେ ଚପଲ ପିନ୍ଧିଦେଉଛି, ନିଜେ ନିଜେ ହିରୋ ହେଇଛି ବି। ଗୋଟେ ପିଲାକୁ କେହି ସାହାଯ୍ୟ କରନା, ଚୁଟି ମାରିବାର ସେ ନିଜେ ନିଜେ କୁଣ୍ଡିଆ କରୁଛି, ଲାଜ କରିକି ପଳଉଛି। ସାଇନା ଟିକେ ଦେଖି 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 ଓହୋ ପୁରା ବଢିଆ ଲାଗୁଛି ତା। ସାଇନା ତୁ କଣ ହିରୋ ନା ହିରୋଇନ? ସାଇନା ତୁ କଣ ହିରୋ ନା ହିରୋଇନ କହ କହ, କଣ ତୁ ହିରୋ ନା ହିରୋଇନ? ହିରୋ ବଡ ବଡରେ କହ, ତୁ ତ ହିରୋଇନ ମୁଁ ଶୁଣିଥିଲି। ସାଇନା ନୂଆ ଡ୍ରେସ୍ ପିନ୍ଧିକି ଆସିକି ଚିଣ୍ଟୁକୁ ଦେଖଉଛି ଡ୍ରେସ୍। ଆରେ ତମ ନୂଆ ଡ୍ରେସ୍ କାହିଁ? ପୁରା ପିଲା ପୁରା ଜଞ୍ଜାଲ ଲାଗିଗଲାଣି ଦୋକାନରେ, ତା ଦୋକାନକୁ ଯଦି ସମସ୍ତେ ଆସିକି ନେବାକୁ ଚାହୁଁଛନ୍ତି ତାହେଲେ ଆମ ଘର ପାଖକୁ ଆସିବେ ରେ, ନୀଳା ଛକ ମାର୍କେଟ ଖୋସ୍କା ରୋଡ଼, ଗୋଟେ ସନ୍ସର୍ ଯିବି ହେଇଗଲା ତୋର। ମସ୍ତ ଡ୍ରେସ୍ ପିନ୍ଧିଲେ ଆମେ ପିନ୍ଧିନୁ କାହିଁକି ନା ଆମର ସେମିତି କିଛି ଆମ ପାଇଁ ଡ୍ରେସ୍ ହେଇନି, ତ ଭେରି ଭେରି ବ୍ୟାଡ୍ ଆମ ଶିବ ପାଇଁ ମୋ ପାଇଁ ଡ୍ରେସ୍ ହେଇନି, ଆମ ପାଇଁ ଡ୍ରେସ୍ ହେଇନି ହେଇଛି, ତୋ ପାଇଁ ହେଇଛି, ମୋ ପାଇଁ ହେଇଛି କ'ଣ ମୁଁ ଜାଣିନି। ମୋ ମାମୁଁ ଘର ଲୋକ ଇଏ ଖାଲି ପିଠା ଧରିକି ଅଛି, ଡ୍ରେସ୍ ହେରିକା କିଛି ଆଣିବାର ନାହିଁ, ମାନେ ଏତେ କମଜୁ ସେ କହୁଛି ଏପଟୁ କମିଲେ ସେପଟୁ ବଢିବ, ନାଇଁ ଡ୍ରେସ୍ ଆସିନି ଦେଖି ଦେଖି ଦେଖେଇଲି ଗୋଟେ, ମାନେ ଦେଖ ମୋ ଡ୍ରେସ୍ ଦେଖଉଛି ସାର୍, ମୋ ଡ୍ରେସ୍ ଦେଖଉଛି, ମୋ ଡ୍ରେସ୍ ହିଁ ଦେଖଉଛି। ଏ ଭାଇର ପୂଜା ଚାଲିଛି।
କେତେବେଳେ ପିଲାଦିନ ଆଖିରେ ମେଞ୍ଚ ବୋମା ବନ୍ଦାପନା ଚାଲିଛି ସାଇନାକୁ ଦେଖ ଏଠି ବସିକି ଦେଖୁଛି ଗୋଟେ ପିଲାଟେ ପୂଜା ହବନି ବୋଲି ପୁରା ରାଗିକି ଦେଖ କେମିତି ଘର ଦ୍ୱାର ପୁରା ଫୋପାଡୁଛି ସବୁ ସବୁକିଛି ହଁ ଆସେ ହିଁ ମିଛୁଟାରେ ପୂଜା ହେଇଥିବା ତାର ଅଧିକ ରାଗ ତାଙ୍କର ପୂଜା ନାହିଁ ବୋଲି ତାକୁ ପୂଜା କରାହବ ଫୁଲେ ହେଲେ ଭଲ ନୁହଁ ବସ୍ ଭଲ ରହିବ ଏ ବଢିଆ ଦେଖାଯାଉଛି ଆଉ କଣ ସମସ୍ତ ଚିଣ୍ଟୁ ନୂଆ ଡ୍ରେସ ଦେଖିନଥିଲୁ ତ ଦେଖି ଦିଅ ତା ସାର୍ଟ ପ୍ୟାଣ୍ଟ ଏଇଟା ହେଉଛି ଚିଣ୍ଟୁ ଦୋକାନ ଆଉ ଏଇଟା ହେଉଛି ଆମ ଚିଣ୍ଟୁ ଦୋକାନ ଦେଖ ଆମ ଦୁଇ ଜଣଙ୍କର ଡ୍ରେସ୍ ଚିଣ୍ଟୁର ବୋଧେ ବେଷ୍ଟ ହେଇଛି ପୁରା ଲାଇଟିଂ ଗ୍ଲେଜିଂ କରୁଛି ଆଉ ତା କ୍ରସ୍ ତାକୁ କହିଥିଲେ ଏଇଟା ଆଣିବାକୁ ସେଥିପାଇଁ ଚିଣ୍ଟୁ ଡବଲ୍ ଆଣିଛି ଡ୍ରେସ୍ ହଁ କି ନାହିଁ ହଁ ଏବେ ତାହେଲେ ଆମେ ଆମ ମାମୁଁ ଘରକୁ ଯିବା ଦେଖିବା ସେମାନେ ସବୁ କେମିତି କ'ଣ ଡ୍ରେସ୍ ପିନ୍ଧୁଛନ୍ତି ଡ୍ରେସ୍ ନାହିଁ ତାର ଆସିଲେ ଆଜି ଆମେ କପିଳାସ ବୁଲିବାକୁ ଯିବା ଆଜି ଅଷ୍ଟମୀରେ ତ ହେଇଟା ବ୍ଲଗ୍ ହେଇପାରେ ନ ହେଇ ବି ପାରେ ଚାଲ ମୁଁ ଆସିକି ଫାଇନାଲି ମାମୁଁ ଘରେ ପାଇଗଲି ଏବେ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି କ'ଣ ନାହିଁ ଚାକୁ ଗଲା କାହିଁ ଦେଖାଯାଉନି ଅଛି ନା କ'ଣ ପଡ଼ିଛି କି ଜାଣି ରାଜା କହିଲା ଭାଇ ଗାଧୋଉଛି ସେ ତାଙ୍କ ଗାଧୋଉଛି ଗୋଟେ ପିଲାଟି ଦେଖା ତାଙ୍କ ଗାଧେଇନି ଟିକେ ଗାଧେଇକି ଯାଉଛି ଦେଖନ୍ତୁ ଫାଇନାଲି ରାଜାର ଡ୍ରେସ୍ ଏଠି କିଛି ଜଣାପଡ଼ୁନି ରୁମ୍ରେ ନିଜେ ବନେଇଛି ତାଙ୍କର କେହି ନାହାନ୍ତି ସେଥିପାଇଁ ପିଲାଟା ଫଟୋ ଦୁଇଟା ବନେଇଛି ଏତେ କଷ୍ଟରେ ଆଉ ଏଇନୁ ଓଟ୍ସ ବି ବନେଇବା ଖାଇବାକୁ ତାଙ୍କଠୁ ରାଜା ଡ୍ରେସ୍ ବହୁତ ବଢିଆ ଅଛି ଚିର ଅଲେଜ୍ ଚିର କାହାକୁ ଦେଉଛି ନା ଭାଇ ମୋବାଇଲ୍ ଏଠି ଦେଉଛି ଆମେ ଏବେ ଫାଇନାଲି ବାହାରି ଗଲୁ ବୁଲି ଯିବା ପାଇଁ ତ ଆଜିର ବ୍ଲଗ୍ ହେଇବି ପାରେ ନ ହେଇ ବି ପାରେ ଆଜିର ବ୍ଲଗ୍ ହେଇପାରେ ନ ହେଇ ବି ପାରେ କାହିଁକିନା ଫ୍ୟାମିଲି ସହିତ କିଛି ମଜା ମସ୍ତି କରିବା ମାସ୍କଟା ଖୋଲେ ଏଠି ହିରୋ ଭଳିଆ ଦେଖାଯାଉଛି ମାସ୍କଟା ଖୋଲେ ଆଜି ଫାଇନ୍ ପଡ଼ିବ ତ ଚାଲ ସମସ୍ତଙ୍କୁ ବାଏ ବାଏ ଆମେ ରହିଲୁ ଏତିକିରେ।